ସମୟ ସହ ବଦଳିଛି ମଣିଷର ଜୀବନଶୈଳୀ। ବ୍ୟସ୍ତବହୁଳ ଦିନଚର୍ଯ୍ୟା ଭିତରେ ସୀମିତ ସମୟରେ ଶୀଘ୍ର ଖାଦ୍ୟ ପ୍ରସ୍ତୁତି ପାଇଁ ସହଜିଆ ରାସ୍ତା ବାଛି ନେଇଛୁ ଆମେ ସମସ୍ତେ। ସେଥିପାଇଁ ପ୍ରୋସେସ୍ଡ ଫୁଡ୍ ବା ପ୍ରକ୍ରିୟାକରଣ ଦ୍ୱାରା ପ୍ରସ୍ତୁତ ଖାଦ୍ୟକୁ ବହୁଳ ମାତ୍ରାରେ ବ୍ୟବହାର କରୁଛୁ। ହେଲେ ଆମେ ଜାଣି ରଖିବା ଉଚିତ, ଅଜାଣତରେ ଆମେ ରୋଗକୁ ନିମନ୍ତ୍ରଣ କରୁଛୁ। ଏହି ପ୍ରୋସେସ୍ଡ ଫୁଡ୍ ଶରୀର ପାଇଁ ଅନେକ କ୍ଷତିକାରକ। ଦେଶରେ ଖାଦ୍ୟ ପଦାର୍ଥର ଗୁଣବତ୍ତା ନିୟନ୍ତ୍ରଣ କରୁଥିବା ଏଜେନ୍ସି ଫୁଡ୍ ସେଫ୍ଟି ଆଣ୍ଡ ଷ୍ଟାଣ୍ଡାର୍ଡ ଅଥରିଟି ଅଫ୍ ଇଣ୍ଡିଆ ପାଖାପାଖି 8 ବର୍ଷ ପରେ ଏ ନିର୍ଣ୍ଣୟରେ ପହଞ୍ଚିଲା ଯେ ସବୁ ଫୁଡ୍ ପ୍ରଡକ୍ଟ ଉପରେ ସ୍ୱାସ୍ଥ୍ୟ ସୁରକ୍ଷା ଚେତାବନୀ ତଥ୍ୟ ରହିବା ଅନିବାର୍ଯ୍ୟ। ଅର୍ଥାତ୍ କେତେ ମାତ୍ରାରେ ଲୁଣ, ଚିନି ଓ ଫ୍ୟାଟ୍ ରହିଛି ତାହା ସୂଚା ହେବା ବାଧ୍ୟତାମୂଳକ। ପୂର୍ବରୁ ଏହାକୁ ନେଇ ଖାଦ୍ୟ ଉଦ୍ୟୋଗ ଓ ଉପଭୋକ୍ତା ସଂଗଠନ ଭିତରେ ବିବାଦ ଉପୁଜିଥିଲା। ଖାଦ୍ୟ ନିର୍ମାଣକାରୀ ସଂସ୍ଥା ଏହାଦ୍ୱାରା ବିକ୍ରିରେ ବ୍ୟାଘାତର ଯୁକ୍ତି ବାଢ଼ିଥିବା ବେଳେ ଉପଭୋକ୍ତା ସଂଗଠନ ସ୍ୱାସ୍ଥ୍ୟ ଉପରେ ଗୁରୁତ୍ୱ ଦେଇଥିଲା। ବିଶ୍ୱର ଅନେକ ଦେଶ ଯେମିତିକି ବ୍ରାଜିଲ, ପେରୁ, ଚିଲି, ଇସ୍ରାଏଲ ବର୍ତ୍ତମାନ ପ୍ରୋସେସ୍ଡ ଫୁଡ୍ର ବ୍ୟବହାର କେତେ କ୍ଷତିକାରକ ସେ ବାବଦରେ ସଚେତନତା ବାର୍ତ୍ତା ଦେବା ଆରମ୍ଭ କଲେଣି। ଏସବୁ ଦେଶମାନଙ୍କରେ ପ୍ୟାକେଟ୍ ବା ଡବା ବାହାରେ ସ୍ୱାସ୍ଥ୍ୟ ସୁରକ୍ଷା ସମ୍ବନ୍ଧୀୟ ଚେତାବନୀ ଲେଖିବା ପରେ ଏହାର ବ୍ୟବହାର କମୁଥିବା ଦେଖିବାକୁ ମିଳିଛି। WHO'ର ଏକ ରିପୋର୍ଟ କହୁଛି ବିଶ୍ୱରେ ବାର୍ଷିକ 4.1 କୋଟି ଲୋକଙ୍କ ମୃତ୍ୟୁ ଭିତରେ 70% ଲୋକଙ୍କ ମୃତ୍ୟୁ ପ୍ରୋସେସ୍ଡ ଫୁଡ୍ ସେବନ ଜନିତ ରୋଗରେ ଆକ୍ରାନ୍ତ ହୋଇ ହେଉଛି। ଏଣୁ ବର୍ତ୍ତମାନ ସମୟରେ ଫୁଡ୍ ଲେବଲିଂର ଆବଶ୍ୟକତା ରହିଥିବା ବିଶେଷଜ୍ଞମାନେ ମତ ପ୍ରକାଶ କରିଛନ୍ତି, ଯାହାଦ୍ୱାରା କେଉଁ ଖାଦ୍ୟରେ କେତେ ପରିମାଣରେ ଫ୍ୟାଟ୍ ରହିଛି, କେତେ ପରିମାଣରେ ଚିନି ବା ଲୁଣ ରହିଛି, ଏହା କେତେ ପରିମାଣରେ ଶରୀର ପ୍ରତି ଘାତକ ତାହା ଗ୍ରାହକମାନେ ଜାଣି ରଖି ପ୍ୟାକେଟ୍ କିଣିବା ଉଚିତ ହେବ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।